जय माँ महालक्ष्मी देवी नमस्तुते। सुदशा व्रत दमयन्तींकर श्री सुदशा व्रत कथा आरंभ। बंदई परम लक्ष्मी जगत तारिणी समुद्र मंथन रुजात होइलु तो पुणी तेणु करी नाम हेला लक्ष्मी नारायणी विष्णुଙ୍କ घरणी मागो अटु कमलिनी एथु अनन्तरे दिने मन्त समये नारद महर्षि इन्द्र भुवने विजये षडर्घ्य दे इन्द्र पाद पूजा कले बसिबा निमन्ते दिव्य आसन एक देले। इन्द्र उवाच केवण व्रत कले केवण फल पाई घरणी पुत्र दुहिता केमन्त मिलई एहा मते संक्षेपेण कहिबा गोसाई तब मुखु शुणिले प्रतेजीवी मोहि शुण एबे इंद्र से ही व्रतर महिमा जहिरे संतोष हुअन्ति महालक्ष्मी उमा मर्त्यमंडल रे तार बंती नगर तहि विष्णुकर बोली अटे द्विजवर ताहार भारी नाम अटे लक्ष्मीवती से ब्राह्मणी लक्ष्मी व्रत सर्वदा करन्ति लक्ष्मीकर दया तेणु हेला ताऊ परे अचला संपत्ति भोग करे मंच पुरे हेतु अनंतरे इंद्र शुण मन देई लक्ष्मीकर व्रत तोते कहिबा बुझाई। माघ मास शुक्ल पक्ष दशमी गुरुवार श्री सुदशा व्रत गोटी पड़े से दिनर सेही दिन ब्राह्मणी जे प्रभात उठिला एक वन गाईर जे गोबर आनिला सुसंच करी घर दुआर लिपिला नदी रे स्नान करिण घर को आइला तंडुल बाटिण झोटिया भरण कला श्री परमा लक्ष्मी को से सुमरण कला दश वन मोरुजरे पितुला लिपि देला दश जे पाखुड़ा करी पद्मी के लेखिला तहिर उपरे पूर्ण घट के स्थापिला घटर उपरे च्युत डाल थोइला नारिकेल एक गोटी घट परे देले दशमुखी दीपावली जागर जालिले दशखिया धड़ा सुते व्रत को भांगिले गौरी नामेण बेत पाखरे थोइले दश मुष्टि तंडुल से घट पाखे देले बदरी फल गोटिए गोटिए जे देले उपरे चंद्रा ताप चांदुआ टणाइले दश मेंचा हलदी से पूर्ण कुंभ देले सिंदूर कजल नेई घट परे देले श्री परमा लक्ष्मी को जे सुमरण कले छेनापणा कदली जे सरघृत देले दश गोटी मंडा देई आगरे थोइले कर्पूर रे युक्त करी आनिण बाढ़िले नैवेद्य देई पुणी कथा जे शुणिले श्री महालक्ष्मी की से सुमरण कले लक्ष्मी दश नाम धरी व्रते गंठी देले
प्रथम गण्ठीर नाम लक्ष्मी नारायणी द्वितीय गण्ठीर नाम हेला कमलिनी तृतीय गण्ठीर नाम श्री हरिहर प्रिया चतुर्थ गण्ठीर नाम अटे पद्मालया पंचम गण्ठीर नाम अटई कमला षष्ठ गण्ठीर नामटी होइला चञ्चला सप्तम गण्ठीर नाम अटे विघ्नसेनी अष्टम गण्ठीर नाम सिन्दूर दुल्लरी नवम गण्ठीर नाम दुर्गति नाशिनी दशम गण्ठीर नाम विष्णु पाटराणी दश नाम धरेण से व्रते गण्ठी देले लक्ष्मी नारायणी बोली मनी सुमरिले सूर्यको जे अर्घ्य देई बन्दापना कले नदीरु जे पानी तुम्भे आनिबाकु गले व्रत हस्तरु खसाई जलरे रखिले जल भितरे जाइण ब्राह्मणी पशिले मांस मेंचा प्राय पाट वस्त्र दिशुथिला चिल पक्षी झांप देई बेगे घेनी गला से ब्राह्मणी जल घेनी कूलकु आइला व्रत न देखिण सेहु विस्मय होइला चारिदिगको ब्राह्मणी निरेखी चाहिला देखिला से व्रत चिल घेनी जाउथिला चिल पछे पछे से ब्राह्मणी गोडाइला से चिल जाइण एक बनस्ते पशिला व्रत न पाई ब्राह्मणी बिकले कान्दिला चिल पक्षी बनस्ते अदृश्य होइगला अनन्तरे इन्द्र सुण हे बोइला मृगया विनोदे नळ वनस्तको गला ब्राह्मणी रुदन राजा कने जे शुणिले ए वनस्ते के कान्दुछि बोलिण बोइले सैनिक सखा घेनी राजा विजे कले ब्राह्मणी पाखरे जाई प्रवेश होइले यह शुणी ब्राह्मणी जे राजा को कहई मोहर दुख को बाबू पारिब कि फेड़ी नल राजा बोइले जे दुख तोहर मो आगे कहिले ताहा करिबई दूर यह शुणी ब्राह्मणी जे बोलई उत्तर सत्य कर तुम्हे राजा कहे बिछा मोर ब्राह्मणीर वाक्य शुणी राजा सत्य कले जहाँ तुम्हें माग ताहा देबई बोइले यह शुणी ब्राह्मणी जे हरस होइला मोहर सुदशा व्रत चिल घेनी गला तुम्हर जे महादेई व्रत करुछन्ति सेही व्रत गोटी मते देव हो नृपति यह शुणी महाराज सनमत कले ब्राह्मणी को घेनी निज राज्य चली गले ब्राह्मणी को सिंह द्वारे बसाई नृपति अंतःपुर को गमन कले कतड़ती रानी को जाइण नल राजा जे कहिले आंभ को एक मागुणी देव की बोइले यह शुणी महाराणी स्तब्ध होई गले आंभ को किए मिलिब देवई बोइले नल राजा बोइले गो सत्य एबे कर तेबे मु कहिबि सिना मागुणी मोहर यह शुणी महादेई सत्य वाक्य कले
ଯେ ଇଚ୍ଛା ତୁମ୍ଭର ରାଜା ମାଗ ହେ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବାନୁ ହଇ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ମନ୍ତ ସେ ହୋଇ, ଲକ୍ଷ୍ମୀଙ୍କ ବ୍ରତ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରିଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ, ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଚ୍ଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନଇଲେ, ପୋତିଲାର ଧନ ସବୁ ବାସୁକି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ, ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜାରାଣୀ ଅନବସ୍ତ୍ର କିଛି ନ ପାଇଲେ, ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜା ଛାଡ଼ି ରାଜା ପଳାଇଣ ଯାଅ, ରାଜେ ଥିଲେ ନିଶ୍ଚୟ ମରିବୁ ନ ପନାହା। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ୍ଭ ପିତା ଘର ଯିବା ହେ ବୋଇଲେ, ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମରକୁ ହକାରି ଆଣିଲେ, ଗୃହକୁ ଛାଣିଣ ବିଜେ ରାଜାରାଣୀ କଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ, ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଖରେ ତ କିଛି ନାହିଁ କ'ଣ ଖାଇବା। ଏହା କହି ରାଜାରାଣୀ ଜଳରେ ପଶିଲେ, 4ଟି ଗଡ଼ିଶା ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ, ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ, ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଅଇଲେ, ଗୃହେ ପତ୍ନୀ ଘରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ, ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ।
ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳି ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠା ବରୁ ରାଜା ବୋଲିଣ ବୋଇଲେ। ଏତା କହି ରାଜା ରାଣୀ ବିଜେ କରି ଗଲେ, ବନସ୍ତ ଭିତରେ ଏକ ଦୀପ ଯେ ଦେଖିଲେ। ସଭାଚନ୍ଦ୍ର କୁମାରକୁ କୋଳରେ ଧଇଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ହେମନ୍ତ ସମୟ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମାରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗି ପଳାଇଲେ, କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ, ସେହିଠାରେ ରାଜା ରାଣୀ ଶ୍ରମୀ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା, ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲେ। ସେଠା ବରୁ ନଳ ରାଜା ଭ୍ରମି ଭ୍ରମି ଗଲା, ଭୀମ ରାଜା ରାଜେ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ସେ ଜଣାଇବେ ଯାଇ, ଆମ୍ଭଙ୍କୁ ରଖ ହେ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ଶୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁହିଁ, ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇଥାଅ ବୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ, ରୋଷେଇଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଜାରି ଦେଲେ। ତାହାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା, ଛନ ଛନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟେ ପଚାରି ପଚାରିଣ ସେ ଗଲା, ଭୀମ ରାଜା ରାଜେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇଣ ମିଳିଲା, ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ, ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରଷ ହୋଇଲେ, ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ, ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତି ସଜାଇ ରାଣୀଙ୍କୁ କହିଲା,
କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ, ଏକ ବନ ଗାଈର ସେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ ସରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୁଣ୍ଟିଆଳ ପଣା ଦେଲେ, ଏହା ଦେଖି ଦମୟନ୍ତୀ ରାଣୀକୁ କହିଲେ। ମହାରାଣୀ ମୋ ପ୍ରତି ଯଦି ଦୟା ହେବ, ଓଷାର ଉପକରଣ ଯେବେ ମୋତେ ଦେବ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ, ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ଗୋ ବୋଇଲେ, ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତନରେ ନେଇ ଘଟିକେ ସ୍ଥାପିଲେ, ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚ୍ୟୁତ ଡାଳ ଦେଇ ଦୀପମାନ ଲଗାଇଲେ, ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ, ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ, ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅତି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ, ସେ ପରମା ଲକ୍ଷ୍ମୀକୁ ସେ ମନେ ସୁମରିଲେ। ଭୋଗରୁ ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ, ପୁତ୍ର ଗୈରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ। ଏସନ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ। ଯାଅ ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ। ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆଉ ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପରେ କରିଲେ ଖଗୋଳ, ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ୍ଭ ରାଜା କେଉଁଠାରେ ଛନ୍ତି, ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋର ବିଚାର, ପାଟହସ୍ତୀକୁ ମଣ୍ଡିଣ ଛାଡ଼ି ଯା ସତ୍ୱର। ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ, ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି।
ତାହାକୁ ରାଜରେ ରାଜା କରି ବାଟି ଜାଣ, ପାଟହସ୍ତୀ ମଣ୍ଡି ଛାଡ଼ି ଦେଲେ ତତକ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ, ରାଜ୍ୟର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ, ଭୀମ ରାଜା ରାଜେ ପ୍ରବେଶିଲେ ହସ୍ତୀ ଯାଇ। ପାଟହସ୍ତୀ ଯାଇ ନଳ ରାଜାଙ୍କୁ ଭେଟିଲା, ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲା। ରାଜାଙ୍କୁ ନୀଣ ହସ୍ତୀ ପୁଷ୍ଟି ବସାଇଲେ, ଜୟ ନଳ ରାଜା ବୋଲି ଉଚ୍ଚି ଡାକ ଦେଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ। ଏଥି ଥିବା ଯାଏ ତା କେହି ନ ଚିହ୍ନିଲେ, ତାଙ୍କ ରାଜେ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ। ନଳ ରାଜାଙ୍କୁ ହସ୍ତୀର ପୃଷ୍ଠେ ବସାଇଲେ, ଏହା ଶୁଣି ଭୀମ ରାଜା ହରଷ ହୋଇଲେ। ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ, ଅନ୍ତପୁରେ ଦମୟନ୍ତୀ ରାଣୀଙ୍କୁ ଚିହ୍ନିଲେ। ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ, କି ନିମନ୍ତେ ଆସି ଏଥି ଗୁପତେ ରହିଲେ। କି ନିମନ୍ତେ ବିରୂପ ରୂପ ହୋଇଥିଲେ, ଦମୟନ୍ତୀ ଏହା ପୁଣି ବୁଝାଇ କହିଲେ। ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜେ ତଡ଼ା ହେଲେ, ବନସ୍ଥ ମଧ୍ୟରେ ସଭାଚନ୍ଦ୍ରକୁ ହରାଇ। ମୋତେ ଛାଡ଼ି କରି ରାଜା ଗଲେ କପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି, ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀକୁ ଧରିଣ ନଳ ପାଶି ଗଲେ, ଦମୟନ୍ତୀକୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳେ ପଡ଼ିଗଲେ, ମନବାଞ୍ଛା ପୂର୍ଣ୍ଣ ହେଉ ବୋଲେଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ, ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ, ନିଜ ରାଜେ ଯିବୁ ଆମ୍ଭେ ଆଜ୍ଞା ହୋଇଗଲେ। ବିଧି ମତେ ସନମାନ ନଳ ରାଜାଙ୍କୁ କଲେ, ପାଟ ପୀତାମ୍ବର ରାଜା ଯେ ପିନ୍ଧି ଗଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ, ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ। ଦୟା ରଖିବ ପିତା ମାତାଙ୍କୁ କହିଲେ, ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାନ୍ଦୋଳରେ ନେଇ ବିଜେ କରାଇଲେ, ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ। ଏହା ସ୍ନେହ ସଦା ରଖିଥିବ ପ୍ରଜାମାନେ, ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥଳେ। ଶୁଭ ବେଳେ ରାଜା ରାଣୀ ରାଜକୁ ଗମିଲେ, ପାତ୍ର ମନ୍ତ୍ରୀ ସର୍ବେ ସଙ୍ଗେ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବଦରେ ରାଜ ରାଜ୍ୟ କମ୍ପାଇଲେ, ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିରେ ଭେଟିଲେ, ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା,
राजा रानी को चिन्हिण उद्गारिण देला अलंकार पाई रानी हरस होइले सुरदेव रानी साप मुक्त होई गले एठा बरु पात्र मंत्री माने विदा कले तुम्हे माने जाओ भले आम्भे जीवु भले सेठा बरु पात्र मंत्री विदाय होइले राजा रानी बहुत आशीष बांछी थिले हस्ती पृष्ठे बसी राजा रानी चाली गले बनस्थ कंदरे नदी निकटे मिलिले शंखध्वनि शब्दरे नदी कंपी गला शब्द शुणिण कुम्भीर तडित आसिला संगे संगे सभा चंद्र उद्गारिण देला ए जन्मरु मोते मुक्त करन्तु बोइला पुत्र को पाइण रानी हरस होइले शुभदेव राज्य सापु मुक्त हुओ भले सभा चंद्र को नेण कोळे बसाइले सेठारु राजा रानी सुधरे चलिले महालक्ष्मी नलकुचे सुदया करिले बेताल मान को डाकी तहु आज्ञा देले राजार भंडार सबु पूर्ण करी आस पूर्ण करी आसी कही बटी बस यह शुणी बेताल जे शीघ्र चली गले नल राजा भंडार संपूर्ण करिले लेउटिण आसी लक्ष्मी पासी जणाइले भंडार पूर्ण शुणिण संतोष होइले ए समय नल राजा राजे पहुँचिले सिंहदर जे पहुँची हरस होइले राजा रानी पात्र मंत्री देखी धाई गले समारोहे पाद तले सर्बिले उठिले उठ सर्व राजा रानी मंत कहिले जे जहार कार्यक्रमे सर्बिलित हेले अभिषेकर जोगाड़ मंत्री कराइले शुभ बेले राजा रानी अभिषेक हेले बाद्य शब्दरे राज्य आनंद लभिले नगर बुली बुली राजा बहु धन देले आनंद होइण राजा प्रजा को पालिले राजा प्रजा आनंदरे संतोष लभिले यहाँ परे शिशुदशा व्रत ही पड़िला व्रत करबाकू रानी राजा को कहिला हेमंत ए व्रत बोली इंद्र को कहते इंद्र सहित रे सची ए व्रत करते नारद ऋषिंक ठारू कथा को शुणिले व्रत को संपूर्ण करी दक्षिणा को देले दक्षिण पाइण नारद विजे करी गले ए विधि नर नारी लक्ष्मी व्रत कले जो नर नारी एही व्रत को करती तांक कांधरू लक्ष्मी केबे न छाड़ती एणु महालक्ष्मी पादे थाओ मोर मती सदा जय संपूर्णे हे सुदशा व्रतटी। इति श्री सुदशा व्रत सदा जय समाप्त।